ଓଡ଼ିଶୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଗତ ଦୁଇ ଦିନ ହେଲା ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରୁଛୁ ଆମର ବ୍ଲାକ୍ ଫିଲ୍ମ ଯେଉଁ ଭେହିକିଲ୍ରେ ୟୁଜ୍ କରୁଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା 51 ଗାଡ଼ିରୁ ଆମେ ବ୍ଲାକ୍ ଫିଲ୍ମ ଖୋଲିସାରିଲୁଣି ଆଉ ତାଙ୍କୁ ପ୍ରତ୍ୟେକ ଗାଡ଼ିକୁ 500 ହେଲା ଜରିମାନା କରାହେଉଛି ଏବଂ ସେ ଓନର୍ ଏବଂ ଆମ ଟ୍ରାଫିକ୍ ପୋଲିସ ମିଶିକି ତାଙ୍କ ଗାଡ଼ିରୁ ସେଇ ବ୍ଲାକ୍ ଫିଲ୍ମଟା କାଢ଼ୁଛନ୍ତି ଆଗାମୀ ଦିନରେ ମଧ୍ୟ ଏଇ ଡ୍ରାଇଭ୍କୁ ଆହୁରି ଜୋରଦାର ଏବଂ ତୀବ୍ରତର କରାଯିବ ସାର୍ ଏହାର ଉଦ୍ଦେଶ୍ୟ ସାର୍ କ'ଣ ପାଇଁ ଜେନେରାଲି ଆମର ଯେଉଁ ଏ ଡ୍ରାଇଭ୍ଟା ତା'ର ଆମର 2012 ସୁପ୍ରିମକୋର୍ଟଙ୍କ ଅନୁଭବ ସୁପ୍ରିମକୋର୍ଟଙ୍କ ଜଜ୍ମେଣ୍ଟ ଆମର ଅଭିଷେକ ଗୋଏଙ୍କା ଭର୍ସେସ୍ ୟୁନିଅନ୍ ଅଫ୍ ଇଣ୍ଡିଆର ଯେଉଁ ଜଜ୍ମେଣ୍ଟ ଆସିଲା ମେନ୍ଲି କ୍ରାଇମ୍ ପ୍ରିଭେନ୍ସନ୍ ଆଉ ଆମର ଯେଉଁ ଟ୍ରାଫିକ୍ ରେଗୁଲେସନ୍ ସମୟରେ ଆମ ଟ୍ରାଫିକ୍ ପୋଲିସ ତରଫରୁ ଯେଉଁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଏ ଆମେ ଦେଖିଲୁ ଯେଉଁ କଳା କାଚ ୟୁଜ୍ କରିବା ପୂର୍ବରୁ ସେ ଇନ୍ଷ୍ଟ୍ରକ୍ସନ୍ଟା ଆମେ ଯେ ଗାଡ଼ି ଚଲାଉଛନ୍ତି କିମ୍ବା ଗାଡ଼ିରେ କ'ଣ ଆକ୍ଟିଭିଟି ରହୁଛି ଆମେ ତାକୁ କ୍ଲିଅର୍ଲି ଦେଖିପାରୁନୁ ସେଥିପାଇଁ ଡ୍ରାଇଭ୍ ଆରମ୍ଭ ହେଲା କିଏ ଧର ବ୍ଲୁଟୁଥ୍ରେ ଆମର ଗାଡ଼ି ଭିତରେ ୟୁଜ୍ କରୁଛି ଯେଉଁଟାକି ୟୁଜ୍ ଅଫ୍ ହ୍ୟାଣ୍ଡେଲ୍ ଡିଭାଇସ୍ରେ ପ୍ରୋହିବିଟେଡ୍ ଆଉ ସେଇସବୁକୁ ଆମ କଣ୍ଟ୍ରୋଲ ଭିତରକୁ ଆଣିବା ପାଇଁ ଏଠି ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି କ'ଣ ସେ ଡ୍ରାଇଭ୍ କରାଯାଇଛି ଆମର ବ୍ଲାକ୍ ଫିଲ୍ମ ଆମର ହଟାଯାଉଛି ଏବଂ ଏପର୍ଯ୍ୟନ୍ତ 51 ଗାଡ଼ିରୁ ଆମେ ବ୍ଲାକ୍ ଫିଲ୍ମ ହଟାଇ ସାରିଲୁଣି ମେନ୍ଲି ଆମର କ୍ରାଇମ୍ ପ୍ରିଭେନ୍ସନ୍ ଉଦ୍ଦେଶ୍ୟ ଏବଂ ଯେଉଁ ଟ୍ରାଫିକ୍ ରେଗୁଲେସନ୍କୁ କେମିତି ଆମେ ଆହୁରି ସୁନିୟନ୍ତ୍ରିତ କରିପାରିବୁ ସେଥିପାଇଁ ବ୍ଲାକ୍ ଫିଲ୍ମ ଡ୍ରାଇଭ୍ଟି ଆରମ୍ଭ କରାଯାଏ ଆଉ କ'ଣ ସେ ବ୍ଲୁଟୁଥ୍ ମଧ୍ୟ ବ୍ୟବହାର କରିପାରିବେନି କି କାର୍ ଚଲାଇବା ସମୟରେ ହଁ ସେଇଟା ଆମର ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ଥ୍ରୁ ଆମର ଗାଇଡ଼ଲାଇନ୍ ମଧ୍ୟ ଅଛି ଯେଉଁ 184C ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେଉଁ ମୋବାଇଲ୍ ଫୋନ୍ ୟୁଜ୍ ସେଥିରେ ଗାଇଡ଼ଲାଇନ୍ରେ କ୍ଲିଅର୍ କଟ୍ ଆମର ନିର୍ଦ୍ଦେଶନାମା ରହିଛି ଯେ ବ୍ଲୁଟୁଥ୍ରେ ମଧ୍ୟ ଆପଣ ଗାଡ଼ି ଚଲାଇଲା ବେଳେ ବ୍ଲୁଟୁଥ୍ ଲଗେଇ ମଧ୍ୟ କିଛି ଡିଭାଇସ୍ ୟୁଜ୍ କରିପାରିବେ ନାହିଁ ନହେଲେ ଆପଣଙ୍କ ଉପରେ 184C ଅନୁସାରେ ଆପଣଙ୍କ ଉପରେ ଜରିମାନା ଆଦାୟ କରାଯିବ କେବଳ ଫାଇନ୍ କାଟି ଛାଡ଼ି ଦିଆଯିବ ନା ସାର୍ ଏମିତି ତାଙ୍କ ଗାଡ଼ି ସିଜ୍ ମଧ୍ୟ କରାଯାଇପାରେ ଦେଖନ୍ତୁ ବର୍ତ୍ତମାନ ତ ଆମେ ଖାଲି ବ୍ଲାକ୍ ଫିଲ୍ମ କରାହେଉଛୁ ଯେଉଁ ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ରହିଛି 177 ଅନୁସାରେ ଆମେ ଏନ୍ଫୋର୍ସ କରୁଛୁ ଫାଇନ୍ ଦିଆହେଉଛୁ ଆଗାମୀ ଦିନରେ ଯଦି ଆମେ ଦେଖିବୁ ତାଙ୍କର ୟାର ସୁଫଳ ଆମେ କେତେ କ'ଣ ପାଉଛୁ ତାପରେ ମଧ୍ୟ ଆମେ ଅଲ୍ଟରନେସନ୍ ଅଫ୍ ଡିଜାଇନ୍ରେ ମଧ୍ୟ ଗାଡ଼ି ସିଜର୍ ମଧ୍ୟ କରିବୁ